ଓଡ଼ିଶା ହସ୍ତତନ୍ତର ପ୍ରାଣକେନ୍ଦ୍ର ପଶ୍ଚିମ ଓଡ଼ିଶା। ପଶ୍ଚିମ ଓଡ଼ିଶାର ବମ୍କେଇ ପଶାପାଲି ହବସପୁରୀ ଶାଢ଼ୀର କାରିଗରମାନଙ୍କ ଲାଗି ଓଡ଼ିଶା ବହୁତ ଜାଗାରେ ସମ୍ମାନିତ ହେଇଛେ। ଓଡ଼ିଶାର ହ୍ୟାଣ୍ଡଲୁମ୍କେ ଜାତୀୟ ସ୍ତରକେ ନେବାର୍ ଲାଗି ଚିନ୍ତା କରିଛେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ। ବରଗଡ଼, ବୌଦ୍ଧ, ସୋନପୁର ଆଉ ବଲାଙ୍ଗୀର ପ୍ରଶାସନିକ ଅଧିକାରୀମାନଙ୍କ ସାଙ୍ଗେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଧ୍ୟକ୍ଷ ଅସିତ ତ୍ରିପାଠୀ କଥା ହେଇଥିଲେ। ହସ୍ତତନ୍ତ ବୁଣା କାରିଗରମାନଙ୍କୁ ନେଇକିନା ଗୋଟେ ସମ୍ମିଳନୀ ବରଗଡ଼ରେ କେନ୍ତା କରାଯିବା ସେ ଉପରେ ଆଲୋଚନା କରିଥିଲେ। ପଶ୍ଚିମ ଓଡ଼ିଶାର ହସ୍ତତନ୍ତ ଆର୍ କାରିଗର ଅଦ୍ୱିତୀୟ। ତାଙ୍କର କଳା ଜାତୀୟ ସ୍ତରକେ ଯାଉ ଆର୍ ବୁଣାକାରମାନଙ୍କୁ ସେ ସମ୍ମାନ ମିଳୁ ବୋଲି ଅସିତ ତ୍ରିପାଠୀ ଚାହିଁଥିଲେ। ସେଥିର୍ଲାଗି ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଆର୍ ରାଜ୍ୟ ସରକାରଙ୍କ ସହଯୋଗରେ ବରଗଡ଼ ଜର୍ଜ ହାଇସ୍କୁଲ ପଡ଼ିଆରେ ହେଉଛେ ଜାତୀୟ ହସ୍ତତନ୍ତ ସମ୍ମିଳନୀ। ଆଜି ଆମର ଦୁଇଦିନିଆ ନ୍ୟାସନାଲ୍ ହ୍ୟାଣ୍ଡଲୁମ୍ ସମିଟ୍ ବରଗଡ଼ରେ ଆଜି ଉନ୍ମୋଚନ ହୋଇଛି ଏବଂ ଏହି ସମିଟ୍ ପାଇଁ ଆମର ଅନରେବଲ୍ ଯେଉଁ ଚିଫ୍ ମିନିଷ୍ଟର ଅଛନ୍ତି ସେ ଆମ ସାଙ୍ଗେ ଭିଡ଼ିଓ ମେସେଜ୍ ଥ୍ରୁରେ ଯୋଗ ଦେଇଥିଲେ ଏବଂ ତାହା ଛଡ଼ା ଆମର ଯେଉଁ ମିନିଷ୍ଟର ଟେକ୍ସଟାଇଲ୍ସ ଅଛନ୍ତି ରୀତା ସାହୁ ମ୍ୟାଡ଼ାମ୍ ସେ ପ୍ରେଜେଣ୍ଟ ଥିଲେ। ଆମର ବରଗଡ଼ MLA ଦେବେଶ ବାବୁ ଅତାବିରା, MLA ଛୁରିଆ ମ୍ୟାଡ଼ାମ୍ ଏବଂ ତାହା ସାଙ୍ଗେ ଆମର ପ୍ରିନ୍ସିପାଲ୍ ସେକ୍ରେଟାରୀ ଟେକ୍ସଟାଇଲ୍ସ ଅରବିନ୍ଦ ପାଢ଼ୀ ସାର୍, ଅସିତ ତ୍ରିପାଠୀ ସାର୍ ଚେୟାରମ୍ୟାନ୍ WODC, ଟେକ୍ସଟାଇଲ୍ ଡିପାର୍ଟମେଣ୍ଟର ଅନ୍ୟାନ୍ୟ ମୁଖ୍ୟ ଅଫିସର୍ସ ମାନେ ସମସ୍ତେ ଆମ ସାଙ୍ଗେ ଯୋଗ ଦେଇଥିଲେ ଏବଂ ତାହା ସାଙ୍ଗେ ଆମର ଯେଉଁ ପଦ୍ମଶ୍ରୀ ଆୱାର୍ଡି ଆମର ୱିଭର୍ସ ମାନେ ଅଛନ୍ତି, ସନ୍ଥ କବୀର ପାଇଛନ୍ତି, ନ୍ୟାସନାଲ୍ ଆୱାର୍ଡ ପାଇଛନ୍ତି, ଏସବୁ ଟାଇପ୍ର ବିଶିଷ୍ଟ ବ୍ୟକ୍ତିମାନେ ଆଜି ଆମର ଓପନିଂ ସେରିମୋନିରେ ଆମ ସାଙ୍ଗେ ଯୋଗଦାନ ଦେଇଛନ୍ତି। ଏହି ସମିଟ୍ର ଉଦ୍ଦେଶ୍ୟ ହେଉଛି ଆମର ଯେଉଁ ହ୍ୟାଣ୍ଡଲୁମ୍ ସେକ୍ଟର ଅଛି ସେଥିରେ ଯାହା ବି ଅପକମିଂ ଟ୍ରେଣ୍ଡ ଅଛି କି ତାଙ୍କ ଯାହା ପ୍ରୋବ୍ଲେମ୍ସ ଅଛି କି ସେମାନେ ଯାହା ତାଙ୍କୁ ଯାହା ଅନୁଭବ ଅଛି ସେଇଟା ସେମାନେ ସମସ୍ତ ୱିଭର୍ସ ମାନଙ୍କ ସାଙ୍ଗେ ସେୟାର କରିପାରିବ ଏବଂ ଏହି ଦୁଇଦିନିଆ କାର୍ଯ୍ୟକ୍ରମରେ ଆମର ବାୟର୍ ସେଲର୍ ମିଟ୍ର ବ୍ୟବସ୍ଥା ମଧ୍ୟ ଅଛି। ଗୁଡ଼ାଏ ଏକ୍ଜିବିସନ୍ ଏହି ସେଟ୍ଅପ୍ କରାହେଇଛି, ସେଥିରେ ଲୋକମାନେ କିଣାବିକା କରିପାରିବେ ଏବଂ ଇଭିନିଂରେ କଲଚରାଲ୍ ମଧ୍ୟ ଅଛି ଯେଥିରେ ଲୋକମାନେ କଲଚରାଲ୍ଟା ଆନନ୍ଦ ନେବେ। ଆଜିର ଦିନେ ଯେନ୍ ଡିଜାଇନ୍ ଚଲୁଛେ ବୁନାକାରମାନେ ସେ ଡିଜାଇନ୍ ବାବଦେ ଜାଣବେ। ସମିଆ ସାଙ୍ଗେ ଲୋକଙ୍କର ପସନ୍ଦ ବଦଲୁଛେ, ତ କେନ୍ତା ବଦଲୁଥିବା ସମିଆ ସାଙ୍ଗେ ବୁନାକାରମାନେ ଲୋକଙ୍କର ପସନ୍ଦ ହିସାବେ କପଡ଼ା ବୁନ୍ବେ ସେଥିର୍ ଉପରେ ତାଙ୍କୁ ବତାଯିବା। ବୁନାକାରମାନଙ୍କୁ ଭଲ ଭିତ୍ତିଭୂମି କେନ୍ତା ମିଳିବା ସେଥିର୍ ଉପରେ ଚେଷ୍ଟା କରୁଛନ୍ ରାଜ୍ୟ ସରକାର। ଆଗ୍କେ ବି ବହୁତ ବଡ଼ ବଡ଼ କାର୍ଯ୍ୟକ୍ରମମାନେ ହେବା। ପଶ୍ଚିମ ଓଡ଼ିଶାର ଆର୍ଥିକ ବିକାଶ ଦିଗେ ବି କାମ କରୁଛେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ। ଆଇବାର ଦିନେ ଇ ପ୍ରୟାସ ଜାରି ରହିବା ବୋଲି କହିଥିଲେ ଅସିତ ତ୍ରିପାଠୀ। ପଶ୍ଚିମ ଓଡ଼ିଶାର ହାତବୁନା କପଡ଼ାକେ କେନ୍ତା ତହଙ୍ଗ ମିଳିବା ସେଥିର୍ଲାଗି ରାଜ୍ୟ ସରକାର ଆର୍ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଆଡ଼ୁ ଇ ନେଇକିନା ପ୍ରୟାସ କରାଯାଉଛେ। ଓଡ଼ିଶାର ହ୍ୟାଣ୍ଡଲୁମ୍ର ପ୍ରାଣକେନ୍ଦ୍ର, ଆଉ ଓଡ଼ିଶାର ହ୍ୟାଣ୍ଡଲୁମ୍ର ଯେନ୍ ଟ୍ରେଡିସନ୍ ଅଛେ ସେ ବମ୍ଖାଇ ହଉ କି ପଶାପାଲି ହଉ ହବସପୁରୀ ହଉ, ଏ ପଶ୍ଚିମ ଓଡ଼ିଶାରେ ହିଁ ଆମର ହ୍ୟାଣ୍ଡଲୁମ୍ର ଯେନ୍ ଆମର କାରିଗରମାନେ ଯେନ୍ ନାଁ କରିଛନ୍ ତାର୍ ଲାଗି ଓଡ଼ିଶା ସମ୍ମାନ ପାଇଛେ। ତ ହ୍ୟାଣ୍ଡଲୁମ୍, ଓଡ଼ିଶାର ହ୍ୟାଣ୍ଡଲୁମ୍ର ଯେନ୍ ଐତିହ୍ୟ ଅଛେ ତାକେ ଆମେ ଟିକେ ନ୍ୟାସନାଲ୍ ଲେଭେଲ୍ରେ ନେବାର୍ ଲାଗି ଯେତେବେଳେ ସ୍ଥିର କଲୁ WDC ତରଫରୁ, ବରଗଡ଼ ଆମର ନ୍ୟାଚୁରାଲ୍ ଚଏସ୍ ଥିଲା। କ୍ୱାଲିଟିଟା ମୋର ହିସାବରେ ଭାରତରେ ଅଦ୍ୱିତୀୟ ହଏ। ଏଇଭଳିଆ କାମ ମୋର ହିସାବରେ ଭାରତରେ କେନ ନାଇଁ ହେବାର। ଆମର ବୁଣାକାରମାନଙ୍କୁ ସେଇଟା ବୁଝାଇବା ଦରକାର ଯେ ଟ୍ରେଡିସନାଲ୍ ଡିଜାଇନ୍ ତ ନାଁ କରିଛେ କିନ୍ତୁ ନୂଆ ଡିଜାଇନ୍ ମଧ୍ୟ ଦରକାର। ତିନ ନମ୍ବର କାମ ହେଲା ଯେ ଯେନ୍ ଭିତ୍ତିଭୂମି ଦରକାର ବୁଣାକାରମାନଙ୍କୁ, ଆଉ ପ୍ରତ୍ୟେକ ଘରେ ଆର୍ ଲୁମ୍ ଆମେ ଫାଇନାନ୍ସ କରିନେପାରୁ, ଆମେ ବହୁତ ମଡ଼ର୍ଣ୍ଣ ଭଲ ଫେସିଲିଟି ଥିବା ଲାଇଟ୍ ଫ୍ୟାନ୍ ପାଣି ଥିବା ପକ୍କା କମନ୍ ଇନଫ୍ରାଷ୍ଟ୍ରକ୍ଚର୍ ଗଭର୍ଣ୍ଣମେଣ୍ଟ ତରଫରୁ କରବାର୍ ଲାଗି ଚାହୁଁଛୁ। WDC ଆଉ ଆମର ହ୍ୟାଣ୍ଡଲୁମ୍ ହ୍ୟାଣ୍ଡିକ୍ରାଫ୍ଟ ଡିପାର୍ଟମେଣ୍ଟ ମିଳିତ ଆନୁକୂଲ୍ୟରେ ଆଜି ହ୍ୟାଣ୍ଡଲୁମ୍ ସମିଟ୍ ବରଗଡ଼ରେ ଆୟୋଜିତ ହୋଇଛି। ଏଇଟା ଦୁଇ ଦିନ ଧରିକିରି ଚାଲିବ। ଆଉ ଆମର ପଶ୍ଚିମ ଓଡ଼ିଶା ତଥା ରାଜ୍ୟ ବାହାରୁ ଅନେକ ବୁଣାକାର ଭାଇ ଭଉଣୀମାନେ, ବାନ୍ଧକାର ଭାଇ ଭଉଣୀମାନେ ଏଠାରେ ସାମିଲ ହୋଇଛନ୍ତି। ନିଜର ହାତ ତିଆରି ସାମଗ୍ରୀମାନେ ଆଣିକରି ହସ୍ତତନ୍ତର ପ୍ରଦର୍ଶନୀ ମାଧ୍ୟମରେ ସେମାନଙ୍କର ବିକ୍ରି ବଟା କରିବାର ଗୋଟେ ସୁଯୋଗ ପାଇଛନ୍ତି। ସେଥିଲାଗି ଆୟୋଜକ ଆମର କଲେକ୍ଟର ମ୍ୟାଡ଼ାମଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଆମର ବରଗଡ଼ରେ ଆଜି ଗୋଟେ ଏମିତି ହ୍ୟାଣ୍ଡଲୁମ୍ ସମିଟ୍ ଆମେ ସମସ୍ତେ ମିଶିକରି କରିପାରିଛୁ। ହାତବୁନା କାରିଗର କେନ୍ତା ଆଗ୍କେ ବଢ଼ବେ ଆର୍ ତାଙ୍କୁ ସବୁ ସୁବିଧା ମିଳିବା ସେଥିଲାଗି ଏ ସମ୍ମିଳନୀ କରାଯାଉଛେ। କାର୍ଯ୍ୟକ୍ରମରେ ମନ୍ତ୍ରୀ ରୀତା ସାହୁ, ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ, ବିଧାୟକ ଦେବେଶ ଆଚାର୍ଯ୍ୟ, ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଧ୍ୟକ୍ଷ ଅସିତ ତ୍ରିପାଠୀ, ସଚିବ ଅରବିନ୍ଦ ପାଢ଼ୀ, ଜିଲ୍ଲାପାଳ ମନୀଷା ବାନାର୍ଜୀ ଆର୍ ବହୁତଟେ ବଡ଼ ବଡ଼ ଲୋକ ଏ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଭିସି ମାଧ୍ୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବି ଯୋଗ ଦେଇଥିଲେ। ବହୁତଟେ ହାତବୁନା କାରିଗରମାନଙ୍କର ଷ୍ଟଲ୍ ବି ଲାଗିଛେ। ବରଗଡ଼ରୁ ଦେଖୁଥିଲେ ଯୋଗିତା ସାହୁଙ୍କ ରିପୋର୍ଟ।